हेलो एवरीवन, दिस इज मानस। वेलकम बैक टू योर फेवरेट चैनल बाइगन। तो आज आम गोटे बहुत इंपोर्टाट टॉपिक आनी, बहुत इंपोर्टाट टॉपिक। এই ଭିଡ଼ିଓଟି ଯେଉଁମାନେ ଜବ୍ କରିଛନ୍ତି ଓ ଯେଉଁମାନେ ଜବ୍ କରିବା ପାଇଁ ଚାହୁଁଛନ୍ତି ମାନେ LTR ପାଇଁ ପ୍ରିପାରେସନ୍ ହେଉଛନ୍ତି ତ ଏ ଭିଡ଼ିଓଟି ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ତ ମୂଳରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ ଆଉ କେତେ ସାଲାରୀ ବଢ଼ୁଛି ସେଇଟା ବି ଆପଣ ଜାଣିପାରିବେ। तो ଏଇଥର ଆମେ LTR କାହିଁକି ବଜେଇବା, କ'ଣ ଆମର ଦରକାର ହେଲା, LTR ବଜେଇଲେ ଆମର କ'ଣଟା ଲାଭ ହବ, ଯେ ଏଇ LTR ଟା ନ ବଜଉଛ ଫ୍ୟୁଚରରେ ଆସିବ ଯାହା ବି ଏକ୍ଜାମ ଆସିବ, ହାଇସ୍କୁଲ ଟିଚର ଯେକୌଣସି ଟିଚର ଏକ୍ଜାମ ଆସିବ, ଏମିତି ହଇରାଣ ହବ ମାନେ ଭାବି ପାରିବନି। ଏଇ ଏକ୍ଜାମ ବଜେଇବା ଦ୍ୱାରା ତମ ନେକ୍ସଟ ଇୟରରେ କ'ଣ ହବ, ସାଲାରୀ କେତେ ରହିବ ହେଲା। ବର୍ତ୍ତମାନ କେତେ ସାଲାରୀ ମିଳୁଛି, LTR ପରେ ସାଲାରୀ କେତେ ଆସିବ, ତ ତା ଉପରେ ସମ୍ପୂର୍ଣ୍ଣ ଡିସ୍କସନ କରିବା। ବହୁତ ମାନେ ଏଇ ଭିଡ଼ିଓ ଯେ ମୋଟିଭେସନ ପାଇପାରିବନି ତା ପାଇଁ କିଛି ମୋଟିଭେସନ କାମ କରୁନି। ଏଇଟା ମୋଷ୍ଟ ମୋଟିଭେସନ ଭିଡ଼ିଓ ରହିବ। ମାନେ ଦେଖି ଜଣ ଜାଣିବେ କି ହଁ ଏମିତି ମାସକୁ ମୁଁ ଏତିକି ଟଙ୍କା ପାଇବି, 1 ଲାଖ ପର ମନ୍ଥ, ମାସକୁ 1,00,000 ଟଙ୍କା ହିସାବ, ମାନେ ବର୍ଷକୁ 12, 2 ମାସ ଛୁଟି ହେଲା, 12 LPA 12 LPA, ମାନେ ଯୋଉ ପ୍ରାଇଭେଟ ବର୍ତ୍ତମାନ ଯେତିକି ପ୍ରାଇଭେଟ 6 LPA ପାଉଛନ୍ତି, 6-7 LPA 12 LPA, ମାନେ ବର୍ଷକୁ 12 ଲକ୍ଷ ଟଙ୍କା ପାଇବ। କ'ଣ ଦେଖିବା ସାଲାରୀ କେତେ ଅଛି, କେମିତି ବଢିବ, କ'ଣ ହବ, 8 ପେ କମିଶନ କ'ଣ ହେଲା, 7 ପେ କମିଶନ କେତେ ବଢିଥିଲା, 8 ପେ କମିଶନ କ'ଣ, ଆମର ସ୍ୱାଧୀନତା ହେବା ପରଠୁ ଯୋଉ କମିଶନ ଆସିଛି କେତେ କେତେ ସାଲାରୀ ବଢିଛି ହେଲା। ଆମର ବର୍ତ୍ତମାନ 2026 ଗୋଟେ ଲାଗିବାକୁ ଯାଉଛି, 2026 ଗୋଟେ ଲାଗିବାକୁ ଯାଉଛି। ଆମର ୟା ପୂର୍ବଟା 2016 ଲାଗିଥିଲା, ତା ପୂର୍ବ ଲାଗିଥିଲା, ତା ପୂର୍ବ, ଏମିତି ପ୍ରତି 10 ବର୍ଷ ଥରେ ଆମର କ'ଣ ଅଛି ନା ପେ କମିଶନ ଗୋଟେ ବସୁଛି। ସେମିତି ଆମର ବର୍ତ୍ତମାନ 7ଟା ପେ କମିଶନ ଯାଇସାରିଲାଣି। ଏଇଟା ହେଲା 8 ପେ କମିଶନ, ଯୋଉଟାକି 2024ରେ ଲାଗିବ। ଠିକ ଅଛି, ସେ 2026ରେ ଲାଗିଲା ପରେ ସାଲାରୀ କେତେ ପାଇବେ, 1 ଲାଖ ପର ଏନମ୍, ମାନେ ଏଟା କୁହାଯାଉଛି ଷ୍ଟାର୍ଟିଂ ଦରମା। ତାପରେ ଗୋଟେ ବର୍ଷ ଗଲା ପରେ ସେଟା ଆହୁରି ବଢିବ ହେଲା, ଯୋଉଟା DO 0%, ପୁଣି DA ବଢିବ ଆସ୍ତେ ଆସ୍ତେ। DA କ'ଣ ହେଲା, ସବୁ ଆସ୍ତେ ଆସ୍ତେ ବିଷୟରେ ଟିକେ ଟିକେ ଜାଣିବା। ମେନଲି ଆମକୁ ସାଲାରୀ ଜାଣିନେବା। ତ ଲେଟ୍ କରିବାନି, ଷ୍ଟାର୍ଟ କରିଦେବା। ତ ଯୋଉମାନେ ଖାଲି ହାଇସ୍କୁଲ ଟିଚର ନୁହଁ, LTR ନୁହଁ, ଯିଏ ବି ଜବ୍ କରିବାର ଅଛି ଗଭର୍ଣ୍ଣମେଣ୍ଟ ଜବ୍, ଏଇ ବର୍ଷ ହିଁ ସୁବର୍ଣ୍ଣ ସୁଯୋଗ। ତା ପର ବର୍ଷକୁ ଏତେ କମ୍ପିଟିସନ ଆସିବ, ଏତେ ପ୍ରବଳ କମ୍ପିଟିସନ ଆସିବ, ତ ଡିସ୍କସନ କରିବା। ତ ପ୍ରଥମେ ଦେଖିବା କୋଉ ପେ କମିଶନରେ ଆମେ ହେଇଥିଲା। ଫାଷ୍ଟ ଆମର 1946ରେ ଫାଷ୍ଟ ପେ କମିଶନ ଆସିଲା। ସେତେବେଳେ ମାସିକ ସାଲାରୀ ଥିଲା 55 ଟଙ୍କା, ମାତ୍ର 55 ଟଙ୍କା ଫାଷ୍ଟ। ତାପରେ ଆସିଲା 59 ମସିହାରେ କେତେ ନା 80 ଟଙ୍କା ସାଲାରୀ, ତାହେଲେ ଏଇ ସାଲାରୀର କେତେ 1.45 into 45 ଟାଇମ୍ସ ବଢିଥିଲା। ଟାଇମ୍ସ ମନେ ରଖ, କେତେ ଟାଇମ୍ ବଢିଥିଲା, କେତେ ଗୁଣା ସାଲାରୀ ହାଇକ୍ ହେଇଥିଲା। ତାପରେ ଥାର୍ଡ ପେ କମିଶନ ଆସିଲା 73 ମସିହା, ହେଲା 150 ଟଙ୍କା, କେତେ ନା 2.31 ଟାଇମ୍ସ ବଢିଥିଲା। ତାପରେ ଆସିଲା କେତେ ଫୋର୍ଥ ପେ କମିଶନ ଆସିଲା 1986ରେ ଆସିଲା, ତ କେତେ 750 ଟଙ୍କା 4 ଟାଇମ୍ସ ବଢିଲା। ସେମିତି 5th କମିଶନ ଆସିଲା କେତେ 3.4 ଟାଇମ୍ସ ବଢିଲା। 6th ପେ କମିଶନ ଆସିଲା କେତେ, ଏ ଯୋଉ କୁହାଯାଏ ମିନିମମ୍ ସାଲାରୀ, ଏଟା ତାର ଅଧିକା ଦରମା ବି ଅଛି। 6 ପେ କମିଶନ କେତେ ଥିଲା, 2.75 ଇନକ୍ରିଜ ହେଇଥିଲା। ତ ଏବେ ଯୋଉ 2016 ଯୋଉଟା ଲାଗିଲା, ସେଟାରେ 2.57 ଟାଇମ୍ସ ଇନକ୍ରିଜ ହେଇଥିଲା। ମନେକର 2.5 ଟାଇମ୍, ମନେକର ଲେଟ୍ ଜଣେ ଦରମା ପାଉଛି 100 ଟଙ୍କା, 100 ଟଙ୍କା ମାସକୁ ଦରମା ପାଉଛି, ମାନେ 2016 ପୂର୍ବରୁ ମାସକୁ ଦରମା ପାଉଥିଲା 100 ଟଙ୍କା। ତ ମାନେ 100 into 2.57 ପୁଣି ଦେବେ, ଏତିକି ଦରମା ହେଇଗଲା, ମାନେ 257 ଟଙ୍କା ସେ ପାଇବ। ଯୋଉଠି 100 ଟଙ୍କା ପାଉଥିଲା ସେଠି 257 ଟଙ୍କା ସେ ପାଇବ, ମାନେ କେତେ ସାଲାରୀ ବଢିଲା 2.5। ଦେଖିବା ଏବେ ଆମେ କେତେ ଅଛି, କ'ଣ ଅଛି, କ'ଣ ନାହିଁ, ସବୁ ଚେକ୍ କରିବା। ଜାଣିପାରିଲେ କୋଉ ମାନେ ହିସାବ ପଳେଇ ଆସିଲା, କେତେ କେତେ ଟାଇମ୍ସ ବଢିଲା। ତ ଏବେ ମୁଁ କହୁଛି LTR କତିକି ଆସିବା। କାହିଁକି ଆମେ LTR କରିବା, ତ LTR କ'ଣ ହେଲା ନା 46 ଗ୍ରେଡ୍ ପେ, ସରି 42 ଗ୍ରେଡ୍ ପେ ହେଲା, 42 ଗ୍ରେଡ୍ ପେ। ତ 42 ଗ୍ରେଡ୍ ପେ ବେସିକ ପେ କେତେ ହେଲା ନା 35,400, ବୁଝିଲା। ଯୋଉ ଲେବୁଲ 1ରେ ପ୍ରଥମ ବର୍ଷରେ ଦରମା ମିଳିବ 35,400 ବେସିକ ପେ। ତ ତାର ପୁଣି ଅଛି DA ଅଛି 53% ଅଛି, HR ଅଛି, ଏସବୁ ଏଡ୍ ହେଇକି ଆଉ ଟିକେ ବଢିଯିବ, ପାଖାପାଖି 50 ପାଖାପାଖି ମିଳିବ, ବୁଝିଗଲା। ତ ଆମର ହଉଛି 8 ପେ କମିଶନ ଲାଗୁ ହେଲା ପରେ କେବେ କେତେ ଟଙ୍କା ପାଇବେ। ଯୋଉ ଜେଟି ମାନଙ୍କର, ଯୋଉ ଜେଟିସି ମାନଙ୍କର ତାଙ୍କ 2200 ଅଛି, ତ 2200 ମାନେ ସେ 23,600 ବର୍ତ୍ତମାନ, ମାନେ ତାଙ୍କର ଯୋଉ 6 ବର୍ଷ ପରେ ରେଗୁଲାର ହେବେ, ତ ରେଗୁଲାର ପରେ 23,600 ସେମାନେ କ'ଣ କରିବେ ନା ତାର ହଉଛି DAP ଏଡ୍ ହେଇକି ଆସିବ।
ତ ସେମାନଙ୍କର ବି ସାଲାରୀ ବଢ଼ିବ। କେତେ ଟାଇମ୍ ବଢ଼ିବ କ'ଣ ବଢ଼ିବ ଆମେ ଚେକ୍ କରିବା। ଏତିକି ମନେ ରଖିଥିବେ ବେସିକ୍ ପେ କେତେ ନା 35,400, 4200 ଗ୍ରେଡ୍ ପେ 35,400। ଲେବୁଲ୍ 9ର ଜବ୍ ଏଟା ଆମର, ଲେବୁଲ୍ 10 ଟିକେ ଆମଠୁ ଉପର, ମାନେ ହାଇସ୍କୁଲ ଟିଚର ଉପର। ତ ଏବେ ଆସିଲା କାଲକୁଲେସନ୍ ପାର୍ଟ। ଯଦି ଜଣେ 35,000 ବେସିକ୍ ପାଉଛି, ପ୍ରଥମେ LTR ଜଏନ୍ କରିବ, କେତେ ବେସିକ୍ ପେ ଆଇଲା ନା 35,400 ହେଲା। ଯଦି 8 ପେ କମିଶନ ଲାଗୁ ହେଇଯାଉଛି, ତା ମାନେ କ'ଣ 35,400 ର ଆମର ଗୁଣା କରାହବ କେତେ 35,400 ଗୁଣନ 2.57, ଏତିକି ଗୁଣା କଲେ ଆମର କେତେ ଆସୁଛି, ଆସିଲା ଆମର ଗୋଟେ ଅଲରେଡି କାଲକୁଲେଟ୍ କରି ରଖିଛି 90,90978, 90,978 ଟଙ୍କା, ବୁଝିଗଲା। ଏଟା ଏତିକି ସାଲାରୀ ହେଇଯିବ, ଏତିକି ଆମର କ'ଣ ହେଇଯିବ ନା ବେସିକ୍ ପେ, ଏତିକି ଆମର ଏତିକି ସାଲାରୀ ବଢ଼ିଗଲା। ପ୍ଲସ୍ HR ହାଉସ୍ ରେଣ୍ଟ। ଏବେ ହାଉସ୍ ରେଣ୍ଟ କେତେ ଅଛି ଦେଖନ୍ତୁ, ଆମ ନର୍ମାଲି ଗାଁ ଗହଳିରେ 4% ଅଛି। ଯଦି ଆମେ ମ୍ୟୁନିସିପାଲିଟି ଏରିଆକୁ ଯିବା 8% ଅଛି, ମାନେ 8% କାହାର 90,000ର 8%, 90,000 4%। ଯଦି ଆମେ ଟିକେ ଭଲ ଏରିଆକୁ ଯିବା 12%, ଯଦି ଭୁବନେଶ୍ୱର 16%, ଏତିକି ଅଛି। ତ ଆମେ ହାର୍ଡଲି 12% ହିସାବ କରିବା, ବୁଝିଲା। ତ ହାର୍ଡଲି ଆମେ 12% ହିସାବ କରିବା। ତ ଆମେ ବର୍ତ୍ତମାନ ଦେଖିବା, ଯଦି ଆମର 4% ମିଳୁଛି, ଡାଇରେକ୍ଟ କାଲକୁଲେଟ୍ କରୁନି, ଡାଇରେକ୍ଟ ହିସାବ କରି କହୁଛି। ଯଦି ଆମର 4% ମିଳିଲା, ଏଟା 4% ମିଳିଲା, ତାହେଲେ ଆମର କେତେ ହେବ 94,617 ମାସକୁ ଦରମା। ଯଦି ଆମର ଏତିକି ବଢ଼େ, କହି ହଉନି, ଦେଖ ସବୁ ଥର ଯୋଉ ଆମେ ଲକ୍ଷ୍ୟ କରିବା, କ'ଣ ଦେଖ କୋଉ ଥର 3.4 ଟାଇମ୍ସ ବଢିଛି ହେଲା, କୋଉ ଥର ଦେଖ 2.575, ସବୁଥିରେ ଅଲଗା ଅଲଗା ଟାଇମ୍ସ ବଢିଛି। ତ ମୁଁ ଏଇଟା ନେଇକି ଚାଲିଛି କି ଯୋଉଟା 7 ପେ କମିଶନ ଲାଗୁଛି ତା ପାଖାପାଖି ବଢିବ, 2.57 ବଢିବ, ତାଠୁ ଅଧିକା ବଢିପାରେ। ତ ଏବେ ତ କଥାବାର୍ତ୍ତା ହଉଛି ୟାଠୁ ଟିକେ ଅଧିକା ବଢିବ, ମୁଁ 7 ପେ ଅନୁସାରେ ଟିକେ କାଲକୁଲେସନ କରି ଚାଲିଛି। ତ ଆସିଲା ଯଦି 4% ହେଲା, ଯଦି ଜଣେ କୋଉଠି ଚାକିରି କଲା, ଯଦି ଗାଁ ଗହଳିରେ ଚାକିରି କଲା, କେତେ 94,617 ଟଙ୍କା ପାଇବ। ତାପରେ ଦେଖ ଯଦି ସିଏ ହଉଛି ଏଟା 80% ହେଇଗଲା, କାଲକୁଲେସନ ସେମିତି କରିଦବା। ତ 98,256, 98,256 ପାଇଲା, 98,000 8%। ଠିକ ଅଛି। ଏବେ ଆମେ ଯଦି 12% ଯିବା, ଯଦି ଆମେ କ'ଣ ହେଲା ନା 12%, 12% ଯିବା, ଟିକେ ଭଲ ଭଲ ଜାଗାରେ ଆମେ ଥିବ, ତାହେଲେ 1,08,95 ଲକ୍ଷେ ପାର ହେଲା। ଯଦି 12%, ଯଦି ଭଲ ଜାଗା ଚାକିରି କରୁଥିବ, ମେନ୍ ମ୍ୟୁନିସିପାଲିଟି ଏରିଆ କି ଭଦ୍ରକ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ପାଖାପାଖି ଜବ୍ ଜଣେ କରିଥିବ, ସେ 12% ପାଉଛି। ଭୁବନେଶ୍ୱର ତ ଛାଡ଼, 16% ଆଡ୍ କରିଦବା, 1,10,000 ପାଖାପାଖି ପହଞ୍ଚିଯିବ, 1,10,000 ପାଖାପାଖି ପହଞ୍ଚିଯିବ, ମାନେ ମାସକୁ ଦରମା ଲକ୍ଷେ, ମାନେ 2.57 ଟାଇମ୍ସ ମୁଁ ନେଇଛି। ଆମେ ନେକ୍ସଟକୁ ଯିବା, ଯଦି 2.57 ନ ବଢି, ଯଦି ବି ଗଭର୍ଣ୍ଣମେଣ୍ଟ କ'ଣ କଲା ଟିକେ ବଢେଇଲା, କାହିଁକିନା ଆମର ପଇସା ଆସ୍ତେ ଆସ୍ତେ ଇନଫ୍ଲେସନ ବଢି ବଢି ଚାଲିଛି, ଦରଦାମ ବଢି ବଢି ଚାଲିଛି। ତ ଆରଥର ଯେତିକି ବଢେ, ଯୋଉ ରେଟରେ ବଢିଥିଲା, ଏଥର ସେଇ ରେଟରେ ବଢିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ, ତାଠୁ ଅଧିକା ବଢିପାରେ। ଦେଖିବା ଆମେ ତାଠୁ ଅଧିକା ଯିବା, ଯଦି ଆମର 2.87 ଟାଇମ୍ସ ବଢିଲା, 2.87 ଏଟା ନ୍ୟୁଜ ଦଉଛି, ପେପର ଦଉଛି, ତ ପାଖାପାଖି କୋଉ କଥା ଉଠୁଛି କି 2.87 ଟାଇମ୍ସ ବଢିପାରେ। ଯଦି ଆମର 2.87 ଟାଇମ୍ସ ବଢିବ, ତାହେଲେ କେତେ ବଢିବ, ବେସିକ୍ 35,400 ନବା ହେଲା। ତ 35,400 ଇଣ୍ଟୁ ଏତିକି ହେଲେ ଆମର କେତେ ହଉଛି, 1,01,598, ଏତିକି ହେଲା ମନ୍ଥଲି ସାଲାରୀ। ଯଦି ଏତିକି ବଢିଲା, 3 ଟାଇମ୍ସ ବି ବଢିପାରେ, ମୋ କଥା ଶୁଣ, 3 ଟାଇମ୍ସ ବି ବଢିପାରେ, ଏତିକି ଜଣେ ପାଇବ। ପ୍ଲସ୍ HR ଅଛି, ଯଦି HR ଟା 4% ହେଲା, ତାହେଲେ କେତେ ହବ ନା 1, ଆଚ୍ଛା 4% କାଲକୁଲେସନ କରିନି, ତ 4% ନିଜେ ନିଜେ କାଲକୁଲେଟ୍ କରିଦେବେ। ତ ଏଟା ବି 5 ଟାଇମ୍ସ ଗୁଣିଦେବେ ନା, ତ ଟିକେ ମେ ବି ହଁ, ଯଦି ଆମର ଏତିକିର 1,01 ର 598 ର ଆମର 8% ହେଲା, ତ କେତେ ହଉଛି
109,725 1,09,000 ପାଇବେ। ଯଦି 12% ହେଲା 113,789 ଏତିକି ଟଙ୍କା ମନ୍ଥଲି ଇନକମ୍ 1,13,000 ଟଙ୍କା ପାଇବେ ମାସକୁ। ଯଦି ଏଇ LTRଟା ବଜଉଛନ୍ତି ତ LTR ବର୍ତ୍ତମାନ ସାଲାରୀ କେତେ ମିଳୁଛି ନା 50 ଭିତରେ ପାଉଛନ୍ତି। ଆମେ ଯେତେବେଳେ ଜଏନିଂ କରିଥିଲୁ ଆମେ 44 ପାଉଥିଲୁ। ଜଏନିଂ ଷ୍ଟାର୍ଟିଂ ଥିଲା ଆମର କଟି 44 ମିଳୁଥିଲା। ତ ଏବେ ହିସାବ କରନ୍ତୁ 1,13,000 LTR ପାଇବେ କିଛି ବର୍ଷ ପରେ। LTR ପାଇବା ଜଏନିଂ ବି ତମର ହେଇପାରେ ହେଲା। ଆପଣମାନେ ଜଏନିଂ ବି କେତେ ମାନେ ଏଇ ଲକ୍ଷର ବି କରିପାରନ୍ତି, କାରଣ ପ୍ରୋସେସିଂ ବହୁତ ଟାଇମ୍ ଲାଗିବ। ତ ସେଇ ଅନୁସାରେ ଭଲସେ ପ୍ରିପେୟାର ହୁଅନ୍ତୁ, ତ ଭଲସେ ଆଗକୁ ଚାଲନ୍ତୁ। ତ ଭିଡ଼ିଓର କମେଣ୍ଟରେ ଜଣେଇବେ କ'ଣ କ'ଣ ତ୍ରୁଟି ରହିଛି। ତ୍ରୁଟି ତ ଭିଡ଼ିଓର ମାନେ ଯାହା ବି ରିସର୍ଚ୍ଚ କରିଛି ମୁଁ। ଯଦି ଚାହୁଁଛନ୍ତି ଆଉ କେଉଁ ଟପିକ୍ ଉପରେ ଭିଡ଼ିଓ ବନେଇବା ପାଇଁ ତ କମେଣ୍ଟ କରିବେ। ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣେଇବେ କମେଣ୍ଟ ମାଧ୍ୟମରେ। ସାଙ୍ଗମାନଙ୍କୁ ନିହାତି ସେୟାର କରିବେ। ଯଦି କାହାକୁ ଚାହୁଁଛନ୍ତି ତାର ଜବ୍ ହଉ ହେଲା, ଏତିକି ସାଲାରୀ ପାଉ, କିମ୍ବା ଯେଉଁମାନେ ଟିଚିଂ ଜବ୍ରେ ଅଛନ୍ତି ସେମାନେ ଚାହୁଁଛନ୍ତି ତାଙ୍କ 8 କମିଶନ କେତେ ବଢ଼ିବ, ତ ସେଇ ଅନୁସାରେ ସେମାନେ ବି ଦେଖିବେ। ସମସ୍ତେ ସେୟାର କରନ୍ତୁ। ଥ୍ୟାଙ୍କ ୟୁ, ବାଏ ବାଏ।